ଜୟ ଜଗନ୍ନାଥ। ଗୃହର ସଦାଚାର ବା ଗୃହସ୍ଥର କେତୋଟି ଆଚାର ଆମେ ଜାଣିବା। ତା ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଦାନ୍ତ ଘଷିବା ବା ବ୍ରସ୍ କରିବା। ଯେ ଆମେ କେଉଁ ଦିଗକୁ ମୁହଁ କରି ଦାନ୍ତ ଘଷିଲେ କି ଫଳମାନ ଆମେ ପାଇବା। ପ୍ରଥମତଃ ଯଦି ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି, ସୂର୍ଯ୍ୟ ପ୍ରାତ ସମୟରେ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତେଣୁ ଯଦି ଆମେ ପୂର୍ବକୁ ମୁଖ କରି ଦାନ୍ତ ଘଷିବା ତାହେଲେ ସୁଖ ଐଶ୍ୱର୍ଯ୍ୟ ମିଳେ। ଆମେ ଯଦିଓ ଦକ୍ଷିଣକୁ ମୁଖ କରି ଦାନ୍ତ ଘଷିବା କଷ୍ଟ ଅନୁଭବ ଲାଗିବ, ସେ ଦିନଟି କଷ୍ଟରେ ଯିବ। ଯଦି ଆମେ ଉତ୍ତରକୁ ମୁଖ କରି ଦାନ୍ତ ଘଷିବା ତାହେଲେ ଗୋରୁ ସ୍ତ୍ରୀ ମାନଙ୍କର କଷ୍ଟ ମଧ୍ୟ ଉତ୍ପନ୍ନ ହୁଏ। ଆମେ ଦାନ୍ତ ଘଷିଲେ ସ୍ତ୍ରୀ ଆମର ଗୋରୁ ଗାଈଙ୍କର ମଧ୍ୟ କଷ୍ଟ ଅନୁଭବ ହୁଏ। ଯଦି ପଶ୍ଚିମକୁ ମୁଖ କରି ଦାନ୍ତ ଘଷିବା ଶରୀର ପୀଡ଼ା ଦେଖାଦିଏ। ଯଦି ଆମେ ଉତ୍ତରକୁ ମୁହଁ କରି ଦାନ୍ତ ଘଷିବା ନା, ତାହେଲେ ଆମେ ସୁଖ କାମନା ବାସନା ସବୁ ଜିନିଷ ଆମ ପାଇଁ ସରଳ ହୁଏ। ତେଣୁ ଆମେ ପ୍ରତ୍ୟେହ ସକାଳେ ଯେଉଁ ଦାନ୍ତ ଘଷନ୍ତି ପୂର୍ବକୁ ମୁଖ କରି ଦାନ୍ତ ଘଷିବା, ଐଶାନ୍ୟକୁ ମୁଖ କରି ଦାନ୍ତ ଘଷିବା ଏବଂ ଏସବୁ ପାଳନ କଲେ ଗୃହସ୍ଥ ଜୀବନ ସହିତ ନିଜର ମଧ୍ୟ ମଙ୍ଗଳପ୍ରଦ ହୁଏ। ଜୟ ଜଗନ୍ନାଥ।